ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ପୁଣି ଥରେ ଆପଣମାନଙ୍କୁ ଏକେ ଟେକ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ଆପଣମାନେ ଘରେ କେମିତି ଆପଣଙ୍କର ଘରର ପଟ୍ଟା ବା ଆପଣଙ୍କର ରେକର୍ଡ଼ କାହା ନାଁରେ ରେଜିଷ୍ଟର୍ଡ଼ ଅଛି, ତା'ର ଜମିର ପରିମାଣ କେତେ ଅଛି ଏବଂ ନକ୍ସା, ଆପଣଙ୍କର ମ୍ୟାପ୍, ତାହା ମଧ୍ୟ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ, ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ ଏଠି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ, ଯାହାଫଳରେ ଆମର ଯେତେ ବି ଭିଡ଼ିଓ ଆସିବ ତାହା ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆପଣ ଏଠି ଆପଣ ଗୁଗୁଲ୍ କ୍ରୋମ୍ ଖୋଲିବେ। ଗୁଗୁଲ୍ କ୍ରୋମ୍ ଖୋଲା ପରେ ଆପଣ ଏଠି ଆପଣ ଗୁଗୁଲ୍ ଟାଇପ୍ କରିବେ। ଗୁଗୁଲ୍ରେ ଆପଣ ଏଣ୍ଟର କରିବେ ଭୁଲେଖ। ଭୁଲେଖ ଟାଇପ୍ କରିବେ, ଭୁଲେଖ, ଭୁଲେଖ, ଭୁଲେଖ ଟାଇପ୍ କରି ଏଣ୍ଟର କରିବେ। ଭୁଲେଖ ଓଡ଼ିଶା ଟାଇପ୍ କରିବେ। ଭୁଲେଖ ଓଡ଼ିଶା ଟାଇପ୍ କଲା ପରେ ଆପଣଙ୍କର ଯେଉଁ ପ୍ରଥମ ଆପଣ ଦେଖୁଛନ୍ତି, ଏଇ ଯେଉଁ ୱେବସାଇଟ୍ଟା ଆସିବ, ଏଇ ୱେବସାଇଟ୍ରେ ଆପଣ ଏଇଠି କ୍ଲିକ୍ କରିବେ। ଏଇ ୱେବସାଇଟ୍ ଯେଉଁ ଦେଇଛି, bhulekh.odisha.nic.in, ଆପଣ ଏଠି କ୍ଲିକ୍ କରିବେ। ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, ଆପଣ ପ୍ରଥମେ ଏଇ ସାଇଟ୍ଟା ଖୋଲିବ। ଆପଣ ଏ ସାଇଟ୍ରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଏଠି ପଚାରୁଛି ସେ ଡିଷ୍ଟ୍ରିକ୍ଟ। ଆପଣ ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ। ଯେମିତି ଆମ ଡିଷ୍ଟ୍ରିକ୍ଟ, ଆପଣ ଧର ଏଠି ଆମେ ବାଲେଶ୍ୱର ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଏଠି ତହସିଲ ସିଲେକ୍ଟ କରିବେ। ତହସିଲ ଆପଣଙ୍କର ଧର ଯାହା ବି ତହସିଲ ଥିବ, ଯେମିତି ତହସିଲ ଧର ଆପଣଙ୍କର ବାଲେଶ୍ୱର, ବାଲେଶ୍ୱର ତହସିଲ ଆପଣ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ତାପରେ ଭିଲେଜ। ଭିଲେଜ ସପୋଜ ଆମର ଭିଲେଜ ହେଉଛି ଆଙ୍ଗମୌଦା। ସିଲେକ୍ଟ କଲା ପରେ ଆପଣ ଏଠି ତାର ଆର୍ I circle ବି ଦେଖିପାରିବେ। ଏଠି ରୂପସା ଆପଣଙ୍କର ଆର୍ I circle ଆସିଯିବ। ତ ଏଠି ଆପଣଙ୍କର ତିନିଟା ଅପସନ୍ ରହୁଛି। ଗୋଟେ ହେଉଛି ଆପଣଙ୍କ ଖାତା ନମ୍ବର। ଆପଣ ଏଠି ଗୋଟେ ଖାତା ନମ୍ବର ଦେଇ ଆପଣ ଏଣ୍ଟ୍ରି କରିପାରିବେ। ଆପଣଙ୍କର ଏଠି ଖାତା ନମ୍ବର ଆପଣ ଦେଇପାରିବେ। ଖାତା ନମ୍ବର ଦ୍ୱାରା ଆପଣ ଏଠି ଚେକ୍ କରିପାରିବେ। ନହେଲେ ଆପଣ ଯଦି ଖାତା ନମ୍ବର ଜାଣିନାହାନ୍ତି, ତାହେଲେ ପ୍ଲଟ୍ ନମ୍ବର ଦେଇପାରିବେ। ନହେଲେ ଟେନେଣ୍ଟ, ଟେନେଣ୍ଟ ମାନେ ଆପଣଙ୍କର ନାଁ ଦ୍ୱାରା ଆପଣ ମଧ୍ୟ ସର୍ଚ୍ଚ କରିବେ। ତ ଆମେ ଗୋଟେ ପରେ ଗୋଟେ ଆପଣଙ୍କୁ ବୁଝେଇବୁ। ଯେମିତି ସପୋଜ ମୋ ପାଖରେ ଖାତା ନମ୍ବର ଅଛି, ଖାତା ନମ୍ବର ଧର ସପୋଜ 10। ତ 10 ମୁଁ କ୍ଲିକ୍ କଲା ପରେ ଏଠି ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏଠି ଆର୍ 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 ଫ୍ରଣ୍ଟ ଭ୍ୟୁରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏଠି ଆପଣଙ୍କର ସେଇଟା ଆପଣଙ୍କର ଦେଖାଇଦେବ ଆପଣଙ୍କ ଡିଟେଲଟା। ତ ଏଠି ଆପଣ ଆର୍ ଆର୍ ଫ୍ରଣ୍ଟ ଭ୍ୟୁ କ୍ଲିକ୍ କଲା ମାନେ ଆପଣଙ୍କର ଏଇଟା ଦେଖନ୍ତୁ, ଏଠି ଆପଣଙ୍କର ରେକର୍ଡ଼ର ଡିଟେଲ୍ ଆପଣଙ୍କର ଆସିଗଲା। ଏଇଟା ଆପଣଙ୍କର ମୌଜା ଆସିଗଲା। ଏଠି ଆପଣଙ୍କର ଏଠି ମୌଜା ଆପଣଙ୍କର ଚେକ୍ କରିପାରୁଥିବେ, ମୌଜା ଆସିଗଲା। ଆପଣଙ୍କର ଏଠି ତହସିଲ ମଧ୍ୟ ଆସିଗଲା ଆଉ ରେକର୍ଡ଼ଟି କାହା ନାଁରେ ଅଛି ଆପଣ ଦେଖିପାରିବେ। ରେକର୍ଡ଼ଟି କାହା ନାଁରେ ଅଛି, ତାର ପଛପଟେ ଆର୍ ଆର୍ ବେକ୍ ମାନେ ତା ପଛପଟେ ଜମିର ପରିମାଣ କେତେ ଅଛି, ଜମିର ପରିମାଣ ଆପଣ ଏଠି ଦେଖିପାରିବେ। 1 ଏକର 17 ଡିସମିଲ୍ ଆପଣଙ୍କର ଏଠି ଅଛି। ଜମିର ପରିମାଣ ଆପଣ ଦେଖିପାରିବେ। ପ୍ଲଟ୍ ନମ୍ବର ଏଠି ଦେଇଛି। ଏଇଟା କେଉଁ ଜମି, ଏଇଟା କେଉଁ ପ୍ରକାର ଜମି? ଏଇଟା ଆପଣଙ୍କର ପିଆସା ପଳାସିଆ ଜମି। ତ ଏଇଟା ଦେଖିପାରିଲେ। ତାପରେ ଆପଣ ଏଟାକୁ ପ୍ରିଣ୍ଟ ମଧ୍ୟ କାଢ଼ିକି ଆପଣ ଏଠି ପ୍ରିଣ୍ଟ ମାରିବେ। ପ୍ରିଣ୍ଟ ମାରିଲା ପରେ ଏଇଟା ଆପଣ ପ୍ରିଣ୍ଟ ଏଠୁ ସିଷ୍ଟମ୍ ଯଦି ଆପଣଙ୍କର ଯେଉଁ ପ୍ରିଣ୍ଟର ସିଲେକ୍ଟ ଥିବ, ପ୍ରିଣ୍ଟର ସିଲେକ୍ଟ କରି ପ୍ରିଣ୍ଟ ଦେଇପାରିବେ। ନହେଲେ ଆପଣ ଏଠି ଆପଣ ଏଟାକୁ ସେଭ୍ ମଧ୍ୟ କରିକି ପିଡ଼ିଏଫ୍ରେ ରଖିପାରିବେ। ଏଠି ପେପର୍ ସାଇଜ୍ ସିଲେକ୍ଟ କରିକି ଆପଣ ଏଟାକୁ ସେଭ୍ କରିକି ପିଡ଼ିଏଫ୍ରେ ଏଇଟା ରଖିପାରିବେ ସେଭ୍ କରିକି। ୟାର ସେମିତି ୟାର ଫ୍ରଣ୍ଟ ପେଜ୍ ମଧ୍ୟ ଏଠି ଆର ଫ୍ରଣ୍ଟ ପେଜ୍ ଯାଇ ଫ୍ରଣ୍ଟ କିଛି ମଧ୍ୟ ପ୍ରିଣ୍ଟ ମାରିକି କିମ୍ବା ଆପଣ ସେଭ୍ କରିକି ରଖିପାରିବେ ଆପଣ ଡେସ୍କଟପ୍ରେ। ତ ଇଏ ଥିଲା ଆପଣଙ୍କର ଯଦି ଆପଣଙ୍କ ପାଖରେ ଖାତା ନମ୍ବର ଆପଣଙ୍କ ପାଖରେ ଅଛି। ଯଦି ଆପଣଙ୍କ ପାଖରେ ଖାତା ନମ୍ବର ନାହିଁ, ମୋ ପାଖରେ ଧର ପ୍ଲଟ୍ ନମ୍ବର ଅଛି, ତ ମୁଁ ଏଇଠି ପ୍ଲଟ୍ ନମ୍ବର ଦେଇକି କେମିତି ଚେକ୍ କରିବି? ତ ପ୍ରଥମେ ଆପଣ ପ୍ଲଟ୍ ନମ୍ବର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ପ୍ଲଟ୍ ସିଲେକ୍ଟ ପ୍ଲଟ୍ ନମ୍ବର। ତ ମୋର ପ୍ଲଟ୍ ନମ୍ବର ସପୋଜ 9 ଅଛି। ତ 9 କ୍ଲିକ୍ କରି ମୁଁ ଆର୍ ଆର୍ ପୁଣି ସେମ୍ ଫ୍ରଣ୍ଟ ଭ୍ୟୁ ଦେଖିବି। ଫ୍ରଣ୍ଟ ଭ୍ୟୁ ଦେଖିଲା ପରେ ୟାର ବ୍ୟାକ୍ ପେଜ୍ଟା ଦେଖିବି। ଏଇ ଯେଉଁ ଆମର ଲ୍ୟାଣ୍ଡ ରେକର୍ଡ଼, ତାର ଡିଟେଲ୍ ଆପଣ ଏଠି ଚେକ୍ କରିପାରିବେ। ତ ଏଇଭଳି ଆପଣ ଏଠି ଦେଖନ୍ତୁ, ଏଠି ତାର ଡିଟେଲ୍ ଆସିଗଲା। ଏଟାକୁ ପୁଣି ସେମିତି ଆପଣ ଏଠି ଆପଣ ସେଭ୍ କରିପାରିବେ। ସେମିତି ଆମେ ଯଦି ଆପଣଙ୍କ ପାଖରେ ସପୋଜ ପ୍ଲଟ୍ ନାହିଁ କି ମ୍ୟାପ୍ ନାହିଁ, ଆପଣ ଏଠି ନାଁ ଦ୍ୱାରା ମଧ୍ୟ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଯେମିତି ଏଠି ଏଇଠି ଏଇଠି ଜାଗାରେ ଆପଣଙ୍କର ନାଁ, ଆପଣ ଏଠି ନାଁ ଦେଇକି ଆପଣ ଏଠି ଚେକ୍ କରିପାରିବେ। ହେଲା, ନାଁ ଦେଇ ଚେକ୍ କଲା ପରେ ଏଠି ନାଁ, ସପୋଜ ନାଁ ହେଉଛି ମୋର ନାଁଟା ଏଇଠି ଆପଣ ଏମିତି ଆସେ, ଧର ନରେନ୍ଦ୍ର ଜେନା। ତ ଆପଣ ନରେନ୍ଦ୍ର ଜେନା ଖୋଲିବେନି, ଆଗେ ସରନେମ୍ଟା ଆସିବ, ତାପରେ ନରେନ୍ଦ୍ର ଆସିବ। ଯେମିତି ଏଠି ଜେନା ନରେନ୍ଦ୍ର, ଜେନା ନରେନ୍ଦ୍ର। ଏଠି ଦେଖନ୍ତୁ, ତାର ବ୍ରାକେଟ୍ରେ ପ୍ଲଟ୍ ନମ୍ବର ସେ ଦେଇଦେଇଛି 136। ତ ଆପଣ ଏଠି 100 ଏଇଟା ସିଲେକ୍ଟ କରିକି ଏଠି ପୁଣି ତାର ଡିଟେଲ୍ ଏଠି ସବୁ ଦେଖିପାରିବେ। ଏଠି ଦେଖନ୍ତୁ, ଏଇଟା ଆସିଗଲା ଆପଣଙ୍କର। ନରେନ୍ଦ୍ର ଜେନା ନାଁରେ। ଏ ଦେଖନ୍ତୁ, ଏଠି ନରେନ୍ଦ୍ର ଜେନା ନାଁରେ ଏଇଟା ଆସିଗଲା। ତ ନରେନ୍ଦ୍ର ନାଁରେ ତାର ବ୍ୟାକ୍ ସାଇଡ଼୍ ଯାଇକି ଏଇଟା ଆପଣ ଏ ଖାତାରେ କୌଣସି ପ୍ଲଟ୍ ନାହିଁ, ଖାତାର ପ୍ଲଟ୍ କାଟି ଯାଇଛି। ତ ଏଇଭଳି ଆପଣ ଡିଟେଲ୍ସ ସବୁ ଚେକ୍ କରିପାରିବେ। ତାପରେ ଆମେ ଦେଖିବା ଆପଣଙ୍କର ମ୍ୟାପ୍। ମ୍ୟାପ୍ ମଧ୍ୟ ଆପଣ ଚେକ୍ କରିପାରିବେ। ଯେମିତି ସପୋଜ୍ ମ୍ୟାପ୍ ଆପଣ ଯିବେ, ମ୍ୟାପ୍ ଗଲା ପରେ ଏଠି ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ଜମିଟା ଅଛି। ଡିଷ୍ଟ୍ରିକ୍ଟ ଆପଣ ଆସିଲା ପରେ ଏଇଟା ଅଟୋମେଟିକ୍ ଏଇଟା ଏ ୱେବସାଇଟ୍କୁ ଖୋଲିଯିବ। ଏଇ ୱେବସାଇଟ୍ ଆପଣ ଏଠି ଦେଖିପାରୁଥିବେ। ଏଇଟା ଆପଣଙ୍କର ୱେବସାଇଟ୍ ଖୋଲିଲା ପରେ ଆପଣ ଏଠି ତହସିଲ ସିଲେକ୍ଟ କରିବେ। ତହସିଲ ସିଲେକ୍ଟ କଲା ପରେ ଆପଣ ଧର ଜଳେଶ୍ୱର ସିଲେକ୍ଟ କଲେ, ତାପରେ ଏଠି ଆର୍ I select କଲେ। ଆର୍ I ଆପଣଙ୍କର ସିଲେକ୍ଟ କଲା ପରେ ଆପଣଙ୍କର ଗାଁ ସିଲେକ୍ଟ କରିବେ, କେଉଁ ଗାଁର ଆପଣଙ୍କର ଜମି ଅଛି। ସପୋଜ୍ ଗାଁ ଆମର ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଆପଣ ଏଠି ପ୍ଲଟ୍ ନମ୍ବର ସିମ୍ପଲି ଏଠି ଦେଖୁଛନ୍ତି, ଏଠି ପ୍ଲଟ୍ ନମ୍ବର ଦେଇଛି। ଏଇ ଜାଗାରେ ଦେଖନ୍ତୁ, ଆପଣ ଏଠି ପ୍ଲଟ୍ ନମ୍ବର ଦେଇଛି। ଆପଣ ଏଠି ପ୍ଲଟ୍ ନମ୍ବର କ୍ଲିକ୍ କରିକି ପ୍ଲଟ୍ ନମ୍ବର ଆପଣ ଦେଇଦେଲେ, ଯାହାର 15, 15 କରି ଆପଣଙ୍କ କିବୋର୍ଡ଼ରେ ପ୍ରେସ୍ କରିବେ ଏଣ୍ଟର, ନହେଲେ ଏଠି ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, 15 ନମ୍ବର ପ୍ଲଟ୍ଟି ଏଇଟା ଆପଣଙ୍କର ହାଇଲାଇଟ୍ ହେଇଗଲା। ଏ ଦେଖନ୍ତୁ, ଏଠି 15 ନମ୍ବର ପ୍ଲଟ୍ଟା ଆପଣଙ୍କର ଏଠି ହାଇଲାଇଟ୍ ହେଇଗଲା। ଆପଣ ଏଠି ଚେକ୍ କରିପାରିବେ, ତା'ର ନାଁ ଡିଟେଲ୍ ସବୁ ଦେଇଛି, କାହା ନାଁରେ ଏ ପ୍ଲଟ୍ଟା ଅଛି, ଆପଣ ଏଠି ଚେକ୍ କରିପାରିବେ। ତ ଏଇଭଳି ଆପଣଙ୍କର ନକ୍ସା ମାଧ୍ୟମରେ ମଧ୍ୟ ଆପଣ ଏଠି ଆପଣଙ୍କର ଡିଟେଲଟା ଆପଣ ଦେଖନ୍ତୁ, ଏଠି ତା'ର ନାଁ ଆସିଗଲା। ଏଠି ଆପଣଙ୍କର ପ୍ଲଟ୍ର ଡିଟେଲଟା ମଧ୍ୟ ଆପଣ ଚେକ୍ କରିପାରିବେ। ତ ଏଇଭଳି ଆପଣ ଅନ୍ୟ ପ୍ଲଟ୍ ବି ଆପଣ ଏଠି ଚେକ୍ କରିପାରିବେ। ସପୋଜ୍ ମୋର ପ୍ଲଟ୍ ଏଠି ଧର 25 ଗୁଡ଼ା ପ୍ଲଟ୍ ଅଛି, 25 ପ୍ଲଟ୍ ବି ଦେଖିପାରିବେ। ଏଠି ତା'ର ନାଁ ଡିଟେଲ୍ ସବୁ ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ତା'ର ନାଁ ଆସିଗଲା ଆଉ ଏଠି ତା'ର ପ୍ଲଟ୍ଟା ଆସିଗଲା, କେତେ ଏରିଆ ମଧ୍ୟ ଅଛି ତାହା ମଧ୍ୟ ଆପଣ ଏଠି ଦେଖିପାରିବେ। ତ ଏଇଭଳିଆ ଭାବରେ ଆପଣ ଘରେ ରହି ଆପଣଙ୍କ 2-3 ମିନିଟ୍ରେ ଆପଣଙ୍କର ମୋବାଇଲରେ କିମ୍ବା ଆପଣଙ୍କର କମ୍ପ୍ୟୁଟର, ଲାପଟପ୍ରେ ଆପଣଙ୍କ ଡିଟେଲ୍ ଚେକ୍ କରିବେ, ଯାହାଫଳରେ ଆପଣଙ୍କୁ କେହି ଠକେଇ ପାରିବନି। ଯଦି ଅନ୍ୟ କୌଣସି ଜାଗା ଆପଣ କିଣିବାକୁ ଯାଉଛନ୍ତି, ସେ ଜାଗାର ତା'ର ଡିଟେଲ୍ ଆପଣ ନିଜେ ମୋବାଇଲରେ ନିଜେ ଘରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ମୋର ଆଗର ଯେତେ ବି ଯେଉଁ ନୋଟିଫିକେସନ୍ ଆସିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାହା ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଆପଣ ପ୍ରଥମ ନୋଟିଫିକେସନ୍ ପାଇପାରିବେ। ନମସ୍କାର।